ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ନମିତା ସ୍ୱାତି କିଚେନ୍କୁ welcome ଜଣାଉଛି। ଆଜି ଆମେ ବନେଇବା ଟେଷ୍ଟି ଆଉ କ୍ରିସ୍ପି ଗୁଲୁଗୁଲା। ଚାଲନ୍ତୁ, ଆମେ ଫାଷ୍ଟ ବନେଇବା ଆରମ୍ଭ କରିବା। ଫାଷ୍ଟ ଆମେ ନେଇଯିବା କିଛି ସୁଜି। ଆପଣମାନେ ଆପଣଙ୍କର କେତେ କ୍ୱାଣ୍ଟିଟିରେ ଦରକାର କରିବେ, ସେଇ ଅନୁସାରେ ନେବେ। ତାପରେ ଆମେ କିଛି ନେଇଯିବା ଏଥିରେ ଲୁଣ ସ୍ୱାଦ ଅନୁସାରେ। ତାପରେ ଆପଣ ନେବେ ଆପଣଙ୍କ ସ୍ୱାଦ ଅନୁସାରେ, କେତେ ଚିନି ଖାଆନ୍ତି ସେଇ ଅନୁସାରେ ଆପଣ ଚିନି ନେଇଯିବେ। ଅଧିକ ମିଠା ଖାଉଥିଲେ ଅଧିକ ନେବେ, କମ୍ ମିଠା ଖାଉଥିଲେ କମ୍ ନେବେ। ତାପରେ କିଛି ଆମେ ସୋଡ଼ା ଆଡ଼୍ କରିବା ଏଥିରେ। ତାପରେ କିଛି ପାନ ମଧୁରୀ ଆଡ଼୍ କରିବେ। ଯଦି ଆପଣ ପାନ ମଧୁରୀଟି, ଏଠି ପୁରା ଅପସନାଲ୍ ଅଛି, ଯଦି ଆପଣ ପାନ ମଧୁରୀ ଖାଇବାକୁ ଇଚ୍ଛା କରିଥିବେ ତାହେଲେ ନେବେ, ନହେଲେ ସ୍କିପ୍ କରିଦେବେ। ତାପରେ ଆମେ କିଛି ନେଇଯିବା ଏଥିରେ ତେଲ। ତାପରେ ଆକୁ ଆମେ ଭଲ କରିକି ଶୁଖିଲା ଶୁଖିଲା ଗୋଳେଇ ଦେବା। ଏମିତି ଗୋଳେଇବା ଦ୍ୱାରା ଏଇଟା ଆମର ଗୁଲୁଗୁଲାଟା ଖାସ୍ତା ହେବ। ତାପରେ ଆମେ ଏଥିରେ କିଛି ଦେଇଦେବା ଅଟା। ଅଟା ଆପଣ ବହୁତ କମ୍ ପରିମାଣରେ ନେବେ, ବେଶୀ ଜମାରୁ ନେବେନି। ବାଇଣ୍ଡିଂ ପାଇଁ କେବଳ ଆମେ ଅଟା ଅଳ୍ପ ନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା। ଅଳ୍ପ ଅଳ୍ପ କରିକି ପାଣି ଦେବା, ତାପରେ ଗୋଳେଇବା। ମୁଁ ଏଠି ଯେତିକି ସୁଜି ନେଇଛି ତା ଅନୁସାରେ ମୁଁ ପାଣି ନେଉଛି। ଆପଣମାନେ ଦେଖିକି ଆପଣଙ୍କ ସୁଜି ଅନୁସାରେ ପାଣିକୁ ଦେବେ। ଏଇଭଳି କନସିଷ୍ଟେନ୍ସି ଯେମିତି ଗୁଲୁଗୁଲାର ବ୍ୟାଟରଟା ହେବା ଦରକାର। ତାପରେ ଆମେ ଏହାକୁ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ରଖିଦେବା। ଏଇଠି ଆମର 10 ମିନିଟ୍ ହେଇଯାଇଛି। ତେବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। ତାପରେ ଆମେ କିଛି ତେଲ ଆଡ଼୍ କରିବା। ତାପରେ ଆମେ ଗୁଲୁଗୁଲା ଗୁଡ଼ିକୁ ଗୋଲ ଗୋଲ କରିକି ଛାଣିବାକୁ ଆରମ୍ଭ କରିବା। ଏଇଭଳି ଆପଣ ଗୁଲୁଗୁଲା ଗୁଡ଼ାକୁ ଛାଣିବେ। ମିଡ଼ିୟମ୍ ହିଟ୍ରେ ଫ୍ରାଏ କରିବେ ୟାକୁ। ଯଦି ଆପଣ ହାଇ ଫ୍ଲେମ୍ରେ ଦେଇଦେବେ, ତାହେଲେ ଆପଣ ଏଟାର ଗୁଲୁଗୁଲାଟା ଉପରୁ କଲର୍ ହେଇଯିବ କିନ୍ତୁ ଭିତରେ କଞ୍ଚା ରହିଯାଇଥିବ। ଆମ ଗୁଲୁଗୁଲାଟି ପରଫେକ୍ଟ କଲର୍କୁ ଆସିସାରିଛି। ତାପରେ ଆମେ ଏହାକୁ ଛାଣିଦେବା। ଏଇ ଦେଖନ୍ତୁ, ଆମ ଗୁଲୁଗୁଲାଟି କେତେ କ୍ରିସ୍ପି ହେଇଯାଇଛି। ଭିତରକୁ ଆପଣ ଦେଖିପାରିବେ। ଦେଖନ୍ତୁ ଏଇଭଳି। ଆହୁରି ଅଧିକ ଭିଡ଼ିଓ ପାଇବାକୁ ହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।